ଖାଇଛି ତୁ ଖାଇଛୁ ଖାଇନୁ କ'ଣ ଖାଇନୁ ଶୁଖୁଆ ଖାଇନୁ ଆଉ କ'ଣ ଖାଇଛୁ ଶୁଖୁଆ ଆଉ କ'ଣ ଖାଇଛୁ ତରକାରୀ ଖାଇଛୁ ଆଉ କ'ଣ ଖାଇଛୁ ଶୁଖୁଆ ଆଉ ଚିକେନ ଶୁଖୁଆ ଚିକେନ ଆଉ କ'ଣ ଖାଇଲୁ ଭାତ ବି ଖାଇଲୁ ଆଉ କ'ଣ ଖାଇଲୁ ମାଛ ବି ଖାଇଲୁ ଆଉ କ'ଣ ଖାଇଲୁ ମାଛ ମାଛ ଖାଇଲୁ ମାଛ ଆଉ କ'ଣ ଖାଇଲୁ ତରକାରୀ ଆଉ କ'ଣ ଖାଇଲୁ ଆଉ କ'ଣ ଖାଇଲୁ ଆଉ କ'ଣ ଖାଇଲୁ କାଶ ହଉଛି କି ମୁହଁରେ ହାତ ଦେଇ କାଶୁଛୁ ଆଉ କ'ଣ ଖାଇଲୁ ଦିଦି କାଇଁ ଦିଦି ଛେଳି ଚରାଇବାକୁ ଯାଇଛି ମୋବାଇଲରେ କ'ଣ କରିବୁ ଲୁଡୁ ଖେଳିବା ନା ଠାକୁର ଲାଗିବେ କ'ଣ ହବ ଠାକୁର ଲାଗିବେ ତୁ ଖେଳିବୁ ଠାକୁର ରାଗିବେ ପା କ'ଣ ଖେଳିବୁ କ'ଣ ଖାଇବୁ ଚିକେନ ଖାଇବୁ ଆଉ କ'ଣ ଖାଇବୁ ପାଡ଼ିବୁ ପାଣି